ଲାଗି ପାରୁ ଆମେ ତାଙ୍କ ଶିଷ୍ୟ ଆଉ ସିଏ ଆମ ଗୁରୁ ବୋଲା ସିଏ ଆମ ଗୁରୁ ଗୁରୁଦେବ ଗୁରୁଦେବ ଉଠା ଉଠା ମୁରଲୀଧର ଉଠା ଉଠା ସରିତା ମୁଁ ଆଙ୍କଠାରୁ ଚକୁଳିଆ ପଣ୍ଡା ଦୀକ୍ଷା ନେଇଛି ଗୁରୁଦେବ ଇଏ ଆମର ଆରେ ଆରେ ମୁଣ୍ଡରେ ଆମର ଚିତା କାନରେ ପଇତା ଇଏ ତୁମ ଧର୍ମ ପତ୍ନୀ ନାମ ଯେ ସରିତା ନାମ ଯେ ସରିତା ନାଇଁ କଣ କହିଲ ମୋ ନାଁ ସରିତା ହଁ ତୋ ନାଁ ତ ସରିତା ହେଲେ ମୋ ନାଁ ତମ ଗୁରୁ ଜାଣିଲେ କେମିତି ଠିକ କଥା ତ ବିଲକୁଲ ଠିକ କଥା ମୁଁ ତାକୁ କହିନି ସେ ତୋ ନାଁ ଜାଣିଲେ କେମିତି ତୁ ଯାଇ ତା ଗୁରୁକୁ ପଚାରେ ସେ ମୋ ନାଁ ଜାଣିଲେ କେମିତି ଗୋପାଳ ମୁଁ ପଚାରିଲେ ଗୁରୁ ରାଗିବେ କଣ କହିଲୁ ଗୁରୁ ରାଗିବେ ହଁ ଗୁରୁ ରାଗିବେ ନାଇଁ ଗୁରୁ ରାଗିବେ ହରେ ଡାକୁଣିଖିଆ ହରେ ଝାଡ଼ା ବନ୍ଦିଆ ହରେ ଜଗନିଖିଆ ଘରେ ଝାଡୁଟା ଅଛି ଝାଡୁଟା ଆଣିଲେ ତ ଗୁରୁକୁ ତାହେଲେ ସମ୍ମାନ କରୁ ଆଉ ଥାଉ ଦେବି ତୁମେ ଝାଡୁ ଆଣ ନାହିଁ ଯାହା ଚାହୁଁ ଚଟା କହିଦେବି ମୁଁ ତାହା କହିଦେବେ ଗୁରୁ ତୁମ ନାଁ ସରିତା ଯେ ମାତା ସତ୍ୟବତୀ ପିତା ସତ୍ୟବାନ ତୁମେ একমাত্র পুত্রী କହିଲା একমাତ୍ର ପୁତ୍ରୀ ଆରେ ବାଃ ତୁମ ଗୁରୁ ତ ତ୍ରିକାଳଦର୍ଶୀ ସେ ମୋ ବାପା ମା ନାଁ ବି ଜାଣିଛନ୍ତି କେବଳ ସେତିକୁ ନେଇ ଆହୁରି ଅନେକ ଜାଣିଛି କୁହନ୍ତୁ କୁହନ୍ତୁ ଗୁରୁଦେବ କୁହନ୍ତୁ ଆରେ ମୁଡ଼ିକି ଚିକେନ ଝୋଳ ଅରୁଆକୁ ଘିଅ ବାପ ମାଙ୍କର ତୁମେ ଅଟ ସାନ ଝିଅ ଆଗେ ଅଟ ସାନ ଝିଅ ଗୁଣ ତୁମ କିଛି ନାହିଁ ରୂପଟି ସୁନ୍ଦର 16 ବର୍ଷ ଭଲ ପାଇ ଘର ଛାଡ଼ିଥିଲ ତୁମେ ଘର ଛାଡ଼ିଥିଲ 18 ବର୍ଷ ତୁମେ ଚୋରା ପ୍ରୀତି ବିବାହ ପୂର୍ବରୁ ତୁମେ ଗର୍ଭବତୀ ତମକୁ କରୁଅଛି କୋଟି ନମସ୍କାର ବ୍ରେକ୍ ମାରିବେ ନା ତୋ ଉପରେ ଗାଡ଼ି ଚଢ଼େଇ ଦେବେ ହେଲେ ମାଇକ୍ ନା ତୋର ଏତେ ଗୁଣ ହେଇଲୋ ଗୁରୁଦେବ ଆଉ କ'ଣ ଜାଣିଛନ୍ତି କୁହନ୍ତୁ ଆରେ ସ୍ୱାମୀଙ୍କ ସଙ୍ଗରେ ତୁମେ ଖଣି କରୁଥାଅ ବିଲେଇ ସାଙ୍ଗରେ ନୀତି ତାରେ ନାନା ହୁଅ ତାରେ ନାନା ହୁଅ ଆମେ ଯେ ସନ୍ନ୍ୟାସୀ ଲୋକ ବାଳ ବ୍ରହ୍ମଚାରୀ ଯାହା ଜାଣିଥିଲୁ ସତ କହିଦେଲି ମୁଇଁ କହିଦେଲେ ଗୁରୁ ଗୁରୁଦେବ ମୋତେ କ୍ଷମା କରିଦେ ଗୁରୁଦେବ ଉଠବେ ଭୟା କ୍ଷମା କରିଦିଅ ଶୁଣ ଆଜି ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି ତୁ ଘରେ ରହିବୁ ହେଲା ଗୁରୁଦେବ ଅଛନ୍ତି ମାନେ ଗଞ୍ଜା ଭଳିଆ ମୁଡ଼ି ଦେଇଥାନ୍ତି ମୁରଲୀଧର ଆଜ୍ଞା। ଏତେ ରାଗ ନାହିଁ ରାଗ ଶାନ୍ତ କର କ୍ଷମା କରିଦିଅ ମୁରଲୀଧର କ୍ଷମା କରିଦେଲେ ଆଜ୍ଞା ତମେ ତ ଜାଣିଛ ମୋ ଆଶ୍ରମ ଭଲ ତ ମୁଁ ଭଲ ମୁଁ କୋଉ ଗାଁକୁ ଯାଏନି କି କାହା ପିଣ୍ଡାରେ ଗୋଡ଼ ଦିଏନି ହଠାତ୍ ମନେ ପଡ଼ିଗଲା କଥା ତମେ ଚକୁଳିଆ ପଣ୍ଡା ବେଶ ସାଜି ଆଜି ଭିକ ମାଗିବାକୁ ଯିବ ଆଜ୍ଞା ଆଜ୍ଞା ହଁ ମୁଁ ରହିପାରିଲିନି ଆଶ୍ରମ ଛାଡ଼ି ତମ ପାଖକୁ ଚାଲି ଆସିଲି ଆଜ୍ଞା। ତମକୁ କେତେଟା ଉପଦେଶ ଅଛି ଆମେ 5 ଗାଁ ବୁଲି 5 ଘରୁ ଭିକ୍ଷା ଆଣି ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବୁ ଆଜ୍ଞା ଆଉ ସେଇ ଭିକ୍ଷା ମତେ ଦେବ ସେଇ ଭିକ୍ଷା ହବ ତୁମର ପ୍ରଥମ